କଂଗ୍ରେସର ଆରୋପ ଫାଳେ ନୂଆ ଦେବଗଡ଼ ଆରମ୍ଭ ହେଲାଣି। ଜିଲ୍ଲା କଲେକ୍ଟରେଟ୍, ହସ୍ପିଟାଲ ଏଗୁଡ଼ିକ ସବୁ ରାସ୍ତାରେ ପଟ ହେଲାଣି। ପୁରୁଣା ଟାଉନ ଧୀରେ ଧୀରେ ଆହୁରି ଜାଜୁଲ୍ୟମାନ ହେଉଛି। ଇଏ ଯିବା ଆସିବାର ଅସୁବିଧା ହେଉଛି। ଯେଉଁ ଉଚ୍ଚା ରାସ୍ତା ହେଇଛି, କେଉଁଠି ଦୁଇ ଜାଗାରେ ଟିକେ ଅଣ୍ଡରପାସ୍ କଥା ଆସୁଛି। ମୁଁ ନିଶ୍ଚିତ ଭାବେ NH ବାଲାଙ୍କୁ ଏଇଠୁ ଗଲା ପରେ NH ବାଲାଙ୍କୁ ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରିବି। ଆମେ ଚେଷ୍ଟା କରିବା, ମୁଁ ଆଜି ତୁରନ୍ତ ସ୍ପଷ୍ଟ ଭାବେ କେଉଁ କାରଣ ସେତେବେଳେ ସେମାନେ ଭାବିଥିଲେ ନ ଭାବିଥିଲେ, କ'ଣ ଟେକ୍ନୋଲୋଜିକାଲି ଅସୁବିଧା ଅଛି ତାଙ୍କୁ ଦେଖିବା। କିନ୍ତୁ ଆମେ ନିଶ୍ଚିତ ଭାବେ ଦେବଗଡ଼ ଯେଉଁ କଚେରୀ ପଟକୁ, ସର୍କିଟ୍ ହାଉସ୍ ଆଡ଼କୁ, ସେପଟେ ଗୋଟେ ଅଣ୍ଡରପାସ୍ କଲେ ଯେମିତି ଅଫିସିଆଲ ପଟକୁ, ଯେମିତି ଏପଟେ ଆମର ଗୋଟେ ଓଭରବ୍ରିଜ୍ ହେଇଛି ଉପରେ ଆମେ ରିହାମାଲ ରାସ୍ତାକୁ ପାଇଛନ୍ତି, ସେମିତି ଏଇ ଯେଉଁ ଟୁହିଲା ଏପଟ କର୍ଲଗା ରାସ୍ତାରେ, କର୍ଲଗା ରାସ୍ତାକୁ ଝୁଡ଼ିବା ପାଇଁ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଘର ପାଖାପାଖି ଝୁଡ଼ିବା ପାଇଁ ଆମେ ସେ ଗୋଟେ ଅଣ୍ଡରପାସ୍ କରିପାରିବା, ଟାଉନ୍ ପଟକୁ ଆସିପାରିବେ, ଏ କଥାର ଅପେକ୍ଷା ଅଛି। ଏଇଟା ମୁଁ ନିଶ୍ଚିତ ଭାବେ ମୁଁ ଦାୟିତ୍ୱ ବି ନେଉଛି। ମୁଁ ବାଟେ ଯାକ ଗୋପାଳାନନ୍ଦ ମଲ୍ଲିକଙ୍କୁ ପଟାପଟି କରିକି ଆସିଥିଲି ଯେ ଭାଇ ଆମେ ତୁମେ ଆମ ଜିଲ୍ଲା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ରୀ, ବାବୁ ତ ଆମର ଅଞ୍ଚଳର ମନ୍ତ୍ରୀ। ମୁଁ ଆଜି ବହୁତ ବହୁତ ଖୁସି ଆଉ ଧନ୍ୟବାଦ ଦେବି ତାଙ୍କୁ। ସିଏ ତାଙ୍କ ପ୍ରଥମ ଦେବଗଡ଼ ଜିଲ୍ଲା ଗସ୍ତରେ ସିଏ ଆମକୁ ଗୋଟିଏ ଉପହାର ଦେଇକି ଆସି ଯାଉଛନ୍ତି, ଗୋଟିଏ ଚିଲିଂ ପ୍ଲାଣ୍ଟ ଏଠି ସେ ଆରମ୍ଭ କଲେ। ଗତକାଲି ତାଙ୍କ ବିଭାଗରେ ଗୋଟିଏ ବହୁତ ଭଲ କାର୍ଯ୍ୟକ୍ରମ ଆମେ କଲୁ ସମ୍ବଲପୁରରେ। ସମ୍ବଲପୁରରେ ତିନୋଟି ଜିଲ୍ଲା ପାଇଁ, ଦେଓଗଡ଼ଟା ସେତେ ନାହିଁ, ଦେଓଗଡ଼ ଅଫିସଟା ମତ୍ସ୍ୟ ଦୃଷ୍ଟିରୁ, ପିଚିରୀ ଦୃଷ୍ଟିରୁ ଅନୁଗୁଳ ସାଙ୍ଗରେ ଅଛି, କିନ୍ତୁ ଆମ ଜିଲ୍ଲାରେ ମାଛ ଚାଷର ଅନେକ ସମ୍ଭାବନା ଅଛି, ଦୁଗ୍ଧ ଉତ୍ପାଦନର ଅନେକ ସମ୍ଭାବନା ଅଛି, ଛେଳି ପାଳନର ଅନେକ ସମ୍ଭାବନା ଅଛି, କୁକୁଡ଼ା ମେଣ୍ଢା ଏସବୁ ପଶୁପାଳନ ଭିତରେ ଆସୁଛି, ଅନେକ ସମ୍ଭାବନା ଅଛି। ଘରେ ଘରେ ଏସବୁ ଜିନିଷ କୁଟୀର ଉଦ୍ୟୋଗ ଭାବେ, ସେ ସଂଯୋଗ ବଶତଃ କୁଟୀର ଉଦ୍ୟୋଗର ବି ମନ୍ତ୍ରୀ, ତେଣୁ ଆମ ଜିଲ୍ଲା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ରୀ। ତାଙ୍କୁ ମୁଁ କହିକି ଆସି ସେ ଆଜି ଦେଲେ ଆମର ଚିଲିଂ ପ୍ଲାଣ୍ଟ, ତା ସାଙ୍ଗରେ ଏଇଠୁ ଯେଉଁ ଏଇଠି ୟାକୁ ମିଶାଇଲେ 6ଟା ଚିଲିଂ ପ୍ଲାଣ୍ଟ ହେଲା। ଏ 6ଟାରେ ଆମ ଜିଲ୍ଲାରୁ 10,000 ଲିଟର କ୍ଷୀର ପ୍ରତିଦିନ କିଣାଯାଇପାରିବ। ଆଉ ନୂଆ ସରକାର, ଆମର ରାଜ୍ୟର ନୂଆ ସରକାର ଯେଉଁଥିରେ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଗୋପାଳାନନ୍ଦ ବାବୁ, ରବି ବାବୁ ଏମାନେ ମନ୍ତ୍ରୀ, ଏମାନେ ନିଷ୍ପତ୍ତି କରିଛନ୍ତି ଏବେ ଚାଷୀମାନଙ୍କ ପଇସାଟା ସିଧା ସିଧା ବ୍ୟାଙ୍କରେ DBT ମାଧ୍ୟମରେ ଆସିବ। ଇଆଡ଼େ ତ ମିଟୁ ବାବୁ, ବ୍ୟାଙ୍କରେ DBT ମାଧ୍ୟମରେ ଆସିବ। ଏଇଠି ମୋତେ ଗୋଟେ ବିଲ୍ ଦେଖେଇଲେ, ସେ ବିଲ୍ରେ ସେ ବିଲ୍ଟା ଅଛି କି, ସେ ଯେଉଁ ବିଲ୍ ମୋତେ ଆଣିଲ ବିଲ୍ଟା, ବିଲ୍ରେ ମୋତେ ଦେଖେଇଲେ ମୁଁ ପଚାରିଲି ଲିଟର ପିଛା କେତେ ବଜାରରେ, ଏଇଠି ଲିଟର ପିଛା 30-35 ଟଙ୍କାରେ ଦୁଗ୍ଧ ବିକ୍ରି ହେଇଯାଉଛି। ଏ ଓମଫେଡ଼କୁ ଯଦି ଭଲ ବିନା ପାଣି ମିଶା ଆଣିବ, ଏଠି ପାଣି ମିଶା ଆଣିଲେ ପଇସା କମିଯିବ। ଅରିଜିନାଲ ପିଓର ଦୁଗ୍ଧ, ଗାଈ ଆଣ ମଇଁଷି ଆଣ, ଇଏ ପିଓର ଦୁଗ୍ଧ ଆଣିଲେ ଏଇଠି। ମୁଁ ଆଜି ଦେଖିଲି ଜଣେ ଭାଇକି ଆମର ଲିଟର ପିଛା 5 ଲିଟର ସିଏ କ୍ଷୀର ବିକ୍ରି କରିକି ଯାଇଛି। 5 ଲିଟର କ୍ଷୀର ଦୁବୁଲି ପଥରରେ ଆଜି ସକାଳେ ମେସିନ୍ରେ ଗଣାଗଲା, ଯେଉଁଥିରେ 5.5 ଲିଟର 251.26 ଟଙ୍କାର ବିଲ୍ ହେଇଛି, 46.53 ଟଙ୍କା ପର୍ ଲିଟର ମିଳୁଛି। ଆମ ଜିଲ୍ଲାରେ ଓମଫେଡ଼ ଯୋଜନା କରୁ, ଯଦି ଆମେ 40 ଟଙ୍କାକୁ ଆଭରେଜ୍ ବି କରୁ, 42 ଟଙ୍କାକୁ ଆଭରେଜ୍ କରୁ, 45 ଟଙ୍କା ବି ହେବେ, 46 ଟଙ୍କା ତ ଲିଟର ବିକିଛି ନା ସିଏ, ଯଦି 45 ଟଙ୍କାକୁ ଆଭରେଜ୍ କରୁ 10,000 ଲିଟରରେ କେତେ ଟଙ୍କା ହେବ, ଗଣ ହିସାବ କର, 4.5 ଲକ୍ଷ ଟଙ୍କା, 4.5 ଲକ୍ଷ ଟଙ୍କା ମାସକୁ ଦିନକୁ, ଯଦି ତୁମେ 300 ଦିନ ହିସାବ କରିଦିଅ, 300 ଦିନ ଇଣ୍ଟୁ 4.5 ଲକ୍ଷ କେତେ ହେଲା, 130 କୋଟି ଟଙ୍କାର ଦୁଗ୍ଧ ଉତ୍ପାଦ, 13 କୋଟି 13, ଚାଲ 13 କୋଟି ହେଲା, 130 ଯାକେ ଯିବାର ନା ନା, ମୁଁ 300 ଦିନ କହିଲି, 4.5 ଲକ୍ଷ 300 ଦିନ 365 ଦିନରୁ ଟିକେ ଠିକ୍ ସେ ହିସାବ କରି କହ,
13.5 କୋଟି 15 କୋଟି ଭାବ 15 କୋଟି ଟଙ୍କାର ଦୁଗ୍ଧ କିଣିବାର ମାର୍କେଟ ସରକାର ଆଡୁ ଆଜି ଦେବଗଡ଼ ଜିଲ୍ଲାରେ ଉପଲବ୍ଧ ହେଇଗଲା। ଏବେ ଆମ ଦାୟିତ୍ୱ ଗାଈର ମୂଳ ଧନ୍ଦା ବି ହେଇପାରେ, କିନ୍ତୁ 2-4ଟା ଗାଈ ରଖିଲା। ଏଇଠି ମତେ ଗୋକୁଳାନନ୍ଦ ବାବୁ କହୁଥିଲେ ଯଦି ଆପଣ ଭଲ ଗାଈ କିଣିବେ, 2 ଯୋଡ଼ା ଗାଈ କିଣିଲେ ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ପାଖାପାଖି ହେବ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସରକାର ସବସିଡି ବି ଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।